ଓଡ଼ିଶାରେ ସମାନ ଜାତିରେ ବିବାହ କରିବାର ପ୍ରଥା ରହିଆସିଛି। ହେଲେ କିଛି ଓଡ଼ିଆ ହିରୋ ଏମିତି ଅଛନ୍ତି ଯେଉଁମାନେ କି ଅଲଗା ଜାତିରେ ବିବାହ କରିଛନ୍ତି। ତ ପ୍ରଥମରେ ରହିଛନ୍ତି ତମନ୍ନା ବ୍ୟାସ। ତମନ୍ନା ହେଉଛନ୍ତି ବ୍ରାହ୍ମଣ। ହେଲେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ହେଉଛନ୍ତି ଜଣେ କ୍ଷତ୍ରିୟ। ଏହାପରେ ଦ୍ୱିତୀୟ ରହିଛନ୍ତି ବାବୁସାନ ମହାନ୍ତି। ବାବୁସାନ ତୃପ୍ତି ଶତପଥୀଙ୍କୁ ବିବାହ କରିଛନ୍ତି। ବାବୁସାନ ମହାନ୍ତି ହୋଇଥିଲା ବେଳେ ତୃପ୍ତି ଶତପଥୀ ହେଉଛନ୍ତି ଜଣେ ବ୍ରାହ୍ମଣ। ଏହାପରେ ରହିଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ସବ୍ୟସାଚୀ ଜଣେ ବ୍ରାହ୍ମଣ ହୋଇଥିଲା ବେଳେ ଅର୍ଚ୍ଚିତା ଜଣେ ଖଣ୍ଡାୟତ ଅଟନ୍ତି। ଏହାପରେ ଚତୁର୍ଥରେ ରହିଛନ୍ତି ସମ୍ବିତ ଆଚାର୍ଯ୍ୟ। ସମ୍ବିତ ଜଣେ ବ୍ରାହ୍ମଣ ହୋଇଥିଲା ବେଳେ ତାଙ୍କ ସ୍ତ୍ରୀ ସୟନା ଜଣେ କ୍ଷତ୍ରିୟ ଅଟନ୍ତି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ରିୟା ଜଣେ ବ୍ରାହ୍ମଣ ହୋଇଥିଲା ବେଳେ ତାଙ୍କ ସ୍ୱାମୀ ସୁନୀଲ ହେଉଛନ୍ତି ଜଣେ ଗୌଡ଼। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଖଣ୍ଡାୟତ ହୋଇଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ତେଲି।